କୃଷ୍ଣବୁଲନ୍ତି ମାତ ଶୁଣ ମୋର ବାଣୀ ଲୋକ ତୁଳିବାକୁ ଦିଦି ଦିଅ ଗମେଲାଣି ଦେହ ହେଉଛି ଛୁର ଧନୁଯାତ୍ରା କରି ଏଠି ମାମୁଁ କଂସାସୁର ଲେଖା ଯାଇଛନ୍ତି ଦେଖ ମାମୁଁ ମୋ ପାଶକୁ ଦେଖିବାକୁ ଦିଦି ଯାତ୍ରା ମଥୁରାପୁରକୁ ଗଲେ ଆମ୍ଭେ ବେନୁ ଭାଇ ରହି ରହିବୁ ଯେ ଆମ୍ଭେ ଦୁଃଖ ନ ଖାଇ ଦେଖିଲେ ପାଖରେ କାଖରେ କରିବେ ସରୁ ଅନ୍ନ ସଙ୍ଗେ ଘୃତ ମିଶାଇ ଖୋଇବେ ମନ ହେଉଛି ବିଦାୟ ଦିଅ ନାହିଁ ପ୍ରୟୋଜନ ରାଜାର ଭଣଜା ନ କରୁ କାହାକୁ ରାଜା ପୁତ୍ର ବୋଲି କିଏ ନ ଜାଣେ ଆମକୁ ଗଲେ କେତେ ଦେଖିବେ ଆମକୁ ମଧୁପୁର ବିଳମ୍ବନ କର ଚାଲ ଯିବା ତୁଳି ବେଳ